ଆପେ ଚାର ତତଲା ବୋଝ ସମ୍ଭାଳି ପାରୁନି ପାକିସ୍ତାନ। ଲୋକଙ୍କ ହାତରୁ ପିଆଲା ଛଡ଼େଇ ଆଣିବାକୁ ଚିନ୍ତା କଲେଣି ପାକ୍ ସରକାର। ଅବସ୍ଥା ଅସମ୍ଭାଳ ହେଲାଣି ବୋଲି ଜାରି ହେଲାଣି ସରକାରୀ ଫତୱା। ଚା ପିଇବା କମାଅ, ନହେଲେ ଦେଶ ବୁଡ଼ିଯିବ। ପାକିସ୍ତାନରେ ଆର୍ଥିକ ସଙ୍କଟ ଏବେ ଉଗ୍ର ରୂପ ଧାରଣ କରିଛି। କମ୍ ଚା ପିଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଶର ଆର୍ଥିକ ଅବସ୍ଥା ଏତେ ଖରାପ ହୋଇଛି ଯେ ସରକାର ପାକିସ୍ତାନରେ ଲୋକଙ୍କୁ ଚା ନ ପିଇବାକୁ ପରାମର୍ଶ ଦେଉଛନ୍ତି। ପାକିସ୍ତାନର ଯୋଜନା ଏବଂ ବିକାଶ ମନ୍ତ୍ରୀ ଏହସାନ ଇକବାଲ ଜନସାଧାରଣଙ୍କୁ କହିଛନ୍ତି ଯେ ପାକିସ୍ତାନ ଋଣ ନେଇ ଚା ଆମଦାନୀ କରୁଛି। ଏହି ପଦକ୍ଷେପ ଦେଶକୁ ଆମଦାନୀ ଖର୍ଚ୍ଚ ହ୍ରାସ କରିବାରେ ସହାୟକ ହେବ। ଏହି ପରିପ୍ରେକ୍ଷୀରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଇକବାଲ କହିଛନ୍ତି ଯେ ମୁଁ ଦେଶର ଲୋକମାନଙ୍କୁ ଅନୁରୋଧ କରୁଛି, ଦୈନିକ ଗୋଟିଏ କିମ୍ବା ଦୁଇ କପ୍ ଚା ବ୍ୟବହାର କମାଇ ଦିଅନ୍ତୁ, କାରଣ ଦେଶକୁ ଚା ଆମଦାନୀ କରିବାକୁ ଋଣ କରିବାକୁ ପଡ଼ୁଛି। ଏହି ସମୟରେ ଏପରି ପଦକ୍ଷେପ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ମନ୍ତ୍ରୀ ବ୍ୟବସାୟୀମାନଙ୍କୁ ନିବେଦନ କରି କହିଛନ୍ତି ଯେ ଦେଶରେ ବିଦ୍ୟୁତ୍ ସଙ୍କଟ ଗଭୀର ରୂପ ନେଇଛି, ତେଣୁ ବଜାରଗୁଡ଼ିକ ରାତି 8:30 ପରେ ବନ୍ଦ କରିଦିଆଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଆର୍ଗସ।